ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମଜୟନ୍ତୀ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଶହେ ପଚାଶତମ ଜନ୍ମଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ମାଟିମା ଧରିତ୍ରୀଙ୍କ ବିଶ୍ୱ ପ୍ରକୃତିର ସୁରକ୍ଷା ସକାଶେ ଜୁଲାଇ ମାସ ଏକ ତାରିଖ ଠାରୁ ସାତ ଦିନ ପାଇଁ ବିଶ୍ୱ ବନମହୋତ୍ସବ ସପ୍ତାହ ପାଳନ କରାଯାଇଅଛି ଏହି ଅବସରରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମଜୟନ୍ତୀ ଉଦ୍ଦେଶ୍ୟରେ ଶ୍ରୀଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଟ୍ରଷ୍ଟ ବୋଲଗଡ଼ ଦ୍ୱାରା ପରିଚାଳିତ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ତରଫରୁ ପାଠଚକ୍ର ଓ ଶିକ୍ଷାକେନ୍ଦ୍ରର ଅପାଭାଇ ଅଭିଭାବକମାନଙ୍କ ଉପସ୍ଥିତିରେ ଶ୍ରୀମାଙ୍କ ଯନ୍ତ୍ରସଙ୍ଗୀତ ଗାନ ପରେ ଧୂପ ଅର୍ପଣ କରି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ସାହୁ ଓ ବୋଲଗଡ଼ ଫରେଷ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ ଏହି ବନସପ୍ତାହ ପାଳନ ଅବସରରେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ପୂଜ୍ୟ ପୂଜା ସଂସଦର ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମିକୀ ବଳିଆର ସିଂ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପରିଚାଳନା କମିଟି ସଭ୍ୟ ଫକୀରବୋହନ ଫତେହ ସିଂ ଶାରଦା ପ୍ରସନ୍ନ ରଥ ରଘୁନାଥ ଦଳବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ ଶିକ୍ଷା କେନ୍ଦ୍ରର ସମ୍ପାଦକ ବିଶ୍ୱଜିତ ଭାଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଆଗାମୀ ସମୟରେ ମହାଯୋଗୀ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶହେ ପଚାଶତମ ଜନ୍ମଜୟନ୍ତୀ ଉଦ୍ଦେଶ୍ୟରେ ନିକଟସ୍ଥ ଗ୍ରାମଗୁଡ଼ିକରେ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି ଉପସ୍ଥିତ ଅତିଥିମାନେ ଦିବ୍ୟ ଜନନୀ ଶ୍ରୀମା ଓ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜୟ ହେଉ ନାରା ଦେବା ସହିତ ଗଛ ଲଗାଅ ପରିବେଶ ବଞ୍ଚାଓର ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ ପରିଶେଷରେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ଖାଡ଼େଙ୍ଗା ଉପସ୍ଥିତ ସମସ୍ତ ଅତିଥି ବିଦ୍ୟାଳୟର ଶିକ୍ଷକ ଅପା ଭାଇ ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଗଛ ଲଗାଇବା ପାଇଁ ଉତ୍ସାହିତ କରିଥିଲେ ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ ସତ୍ୟମ୍ଭି